ଜୟ ଜଗନ୍ନାଥ ବନ୍ଧୁ। ଓଡ଼ିଶା ସରକାରଙ୍କ Social Security and Empowerment of Person with Disability Department ବା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଏକ ଅପଡ଼େଟ୍ ଆସିଛି। ତାହାରି ଉପରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଦେଖନ୍ତୁ ବନ୍ଧୁ, ଆପଣମାନେ ଜାଣିଛନ୍ତି, ବାର୍ଦ୍ଧକ୍ୟ ହୁଅନ୍ତୁ, ଭିନ୍ନକ୍ଷମ ହୁଅନ୍ତୁ କିମ୍ବା ବିଧବା ହୁଅନ୍ତୁ, ସେମାନଙ୍କୁ ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁ ଭତ୍ତା ମିଳୁଛି, ତାହା ଦୁଇଟି ଯୋଜନା ମାଧ୍ୟମରେ ମିଳୁଛି। ଗୋଟେ ହେଲା ମଧୁବାବୁ ଭତ୍ତା ଯୋଜନା ଏବଂ ଅନ୍ୟଟି ହେଲା ଇନ୍ଦିରା ଗାନ୍ଧୀ ଭତ୍ତା ଯୋଜନା। ଇନ୍ଦିରା ଗାନ୍ଧୀ ଭତ୍ତା ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଥାଏ ଏବଂ ତାହା କେନ୍ଦ୍ର ସରକାରଙ୍କ ଯୋଜନା। ସେହିଭଳି ଭାବରେ ମଧୁବାବୁ ଭତ୍ତା ଯୋଜନା ରାଜ୍ୟ ସରକାରଙ୍କର ଯୋଜନା ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ମଧ୍ୟ ପରିଚାଳିତ ହୋଇଥାଏ। ଆପଣମାନେ ଜାଣିଛନ୍ତି, ଇନ୍ଦିରା ଗାନ୍ଧୀ ଯୋଜନା ମାଧ୍ୟମରେ ଯେଉଁ ହିତାଧିକାରୀମାନେ ଭତ୍ତା ପାଉଛନ୍ତି, ତା ବାର୍ଦ୍ଧକ୍ୟ ଭତ୍ତା ହେଉ, ଭିନ୍ନକ୍ଷମ ଭତ୍ତା ହେଉ କିମ୍ବା ବିଧବା ଭତ୍ତା ହେଉ, ସେମାନଙ୍କର ଭତ୍ତା ଟଙ୍କାଟି ଡିବିଟି ମାଧ୍ୟମରେ ତାଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦିଆଯାଉଛି ସରକାରଙ୍କ ତରଫରୁ। କିନ୍ତୁ ମଧୁବାବୁ ଭତ୍ତା କ୍ଷେତ୍ରରେ ଗ୍ରାମ ପଞ୍ଚାୟତ ସ୍ତରରେ ହିତାଧିକାରୀମାନଙ୍କୁ ସବୁ ମାସରେ କ୍ୟାସ୍ ଦିଆଯାଉଛି ବା ହାତକୁ ଟଙ୍କା ଦିଆଯାଉଛି। ପୂର୍ବରୁ ମଧୁବାବୁ ଯୋଜନାରେ କିଛି ଦିନ ବ୍ୟାଙ୍କ ଖାତାକୁ ଛଡ଼ାଯାଇଥିଲା, କିନ୍ତୁ ପୁଣି ସରକାରଙ୍କ ତରଫରୁ ସେହି ଯେଉଁ ବ୍ୟାଙ୍କ ଖାତାକୁ ଛଡ଼ାଯିବାର ପ୍ରୋସେସଟାକୁ ବନ୍ଦ କରିଦିଆଯାଇଥିଲା। ଏବେ କିନ୍ତୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଏକ ନୋଟିସ୍ ଆସିଛି। ଏମ୍ବିପିୱାଇ ଅଣ୍ଡରରେ, ଆମର ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ଯେଉଁ ହିତାଧିକାରୀମାନେ ଗ୍ରାମ ପଞ୍ଚାୟତ ସ୍ତରରେ କ୍ୟାସ୍ ବା ହାତକୁ ଟଙ୍କା ପାଉଛନ୍ତି, ବର୍ତ୍ତମାନ ସେମାନଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ଛାଡ଼ାଯିବ ଡିବିଟି ମାଧ୍ୟମରେ। କିନ୍ତୁ ଏଠି ସରକାରଙ୍କ ତରଫରୁ ଗୋଟେ ଲାଇନ୍ ମେନସନ୍ କରାଯାଇଛି ଯେ ଯେଉଁ ହିତାଧିକାରୀମାନେ ଚାହୁଁଛନ୍ତି, ନିଜର ସମ୍ମତି ଦେଉଛନ୍ତି, ନିଜର ଇଚ୍ଛା ପ୍ରକାଶ କରୁଛନ୍ତି ନିଜ ତରଫରୁ ଯେ ମୋର ଭତ୍ତା ଟଙ୍କାଟିକୁ ମୋର ବ୍ୟାଙ୍କ ଖାତାକୁ ପଠାଯାଉ, ସେଇମାନଙ୍କର କେବଳ ବ୍ୟାଙ୍କ ଖାତାକୁ ଟଙ୍କା ପଠାଯିବ। ଏମ୍ବିପିୱାଇ ବା ମଧୁବାବୁ ଭତ୍ତା ଯୋଜନା ଅଧୀନରେ ଯେତେ ବି ହିତାଧିକାରୀମାନେ ଗ୍ରାମ ପଞ୍ଚାୟତ ସ୍ତରରେ ଭତ୍ତା ପାଉଛନ୍ତି, ସମସ୍ତଙ୍କର ପଠାଯିବ ନାହିଁ। ଯେଉଁ ହିତାଧିକାରୀ ନିଜ ଇଚ୍ଛା ମୁତାବକ ସମ୍ମତି ଦେବ ଯେ ମୋ ଭତ୍ତା ଟଙ୍କାଟି ଗ୍ରାମ ପଞ୍ଚାୟତ ସ୍ତରରେ ମୋତେ ହାତକୁ ନ ଦିଆଯାଇ ଡିବିଟି ମାଧ୍ୟମରେ ମୋର ବ୍ୟାଙ୍କ ଖାତାକୁ ପଠାଇ ଦିଆଯାଉ, ତାହେଲେ ତାଙ୍କର ଯେଉଁ ମଧୁବାବୁ ଭତ୍ତାଟି ଯେଉଁ ଗ୍ରାମ ପଞ୍ଚାୟତ ସ୍ତରରେ ତାଙ୍କୁ ବଣ୍ଟା ଯାଉଛି, ପ୍ରତ୍ୟେକ ମାସରେ ହାତକୁ ଟଙ୍କାଟା ଦିଆଯାଉଛି, ତାଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦିଆଯିବ। ଇନ୍ଦିରା ଗାନ୍ଧୀ ପେନ୍ସନ୍ ତ ସବୁ ହିତାଧିକାରୀମାନଙ୍କର ଖାତାକୁ ଟଙ୍କା, ପେନ୍ସନ୍ ଟଙ୍କାଟା ଯାଉଛି। କିନ୍ତୁ ମଧୁବାବୁ ଟଙ୍କାଟା ବର୍ତ୍ତମାନ ଯେଉଁ ହିତାଧିକାରୀମାନେ ଚାହିଁବେ, ସେମାନଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ପଠାଇ ପାରିବେ। ଯାହାଦ୍ୱାରା ସେମାନଙ୍କର କ'ଣ ହେବ? ପ୍ରତ୍ୟେକ ମାସରେ ଗ୍ରାମ ପଞ୍ଚାୟତକୁ ଆସିବାକୁ ପଡ଼ିବ ନାହିଁ ଭତ୍ତା ଟଙ୍କା ପାଇଁ, ସେମାନଙ୍କର ବ୍ୟାଙ୍କ ଖାତାକୁ ଟଙ୍କାଟା ଚାଲିଯିବ। ଏହାଦ୍ୱାରା କ'ଣ ଫାଇଦା ହେବ? ଦେଖନ୍ତୁ, ଆପଣମାନେ ଶୁଣୁଥିବେ, ନ୍ୟୁଜ୍ରେ ଦେଖୁଥିବେ, ଯେତେବେଳେ ଭତ୍ତା ବଣ୍ଟାଯାଏ, ଭତ୍ତା ବଣ୍ଟନ ଅଧିକାରୀ ଯିଏ ସରକାରୀ କର୍ମଚାରୀ, ସେମାନେ ଯେତେବେଳେ ବ୍ୟାଙ୍କରୁ ଟଙ୍କା ଉଠେଇକି ନେଇକି ଯାଆନ୍ତି ଭତ୍ତା ବାଣ୍ଟିବା ପାଇଁ ଗ୍ରାମ ପଞ୍ଚାୟତକୁ ବା ପଞ୍ଚାୟତର ଅନ୍ୟ କୌଣସି ଜାଗାକୁ, ସେତେବେଳେ କ'ଣ ହୁଏ? ନାଇଁ, ବହୁତ ଖଳ ପ୍ରକୃତିର ଲୋକଙ୍କ ଦ୍ୱାରା ଡକାୟତ ହୋଇଥାଏ, ଟଙ୍କା ଚୋରି ହେବାର ସମ୍ଭାବନା ରହିଥାଏ ଏବଂ ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ। ଏଗୁଡ଼ାକ ବ୍ୟାଙ୍କ ଖାତାକୁ ଯେତେବେଳେ ଟଙ୍କାଟା ଚାଲିଯିବ, ଏଗୁଡ଼ାକ ବନ୍ଦ ହୋଇଯିବ, ସରକାରଙ୍କର ଉଦ୍ଦେଶ୍ୟ। ଏବଂ ତା ସହିତ ଡିଜିଟାଲ ଓଡ଼ିଶାର ସ୍ୱପ୍ନ ଯେଉଁ ରହିଛି, ସମସ୍ତେ କେଉଁଭଳି ଭାବରେ ବ୍ୟାଙ୍କ ୟୁଜ୍ କରିପାରିବେ ଗ୍ରାମ ପଞ୍ଚାୟତ ସ୍ତରରେ, ସେଇଟା ମଧ୍ୟ ସରକାରଙ୍କର ଗୋଟେ ସକ୍ସେସ୍ ହେବ। ଦେଖନ୍ତୁ, ସେଥିପାଇଁ ସରକାରଙ୍କ ତରଫରୁ ଗୋଟେ ଫର୍ମ ଦିଆଯାଇଛି, ଯେଉଁଟାକି ଆନେକ୍ସର ଏ ଆମେ କହିବା। ଦେଖନ୍ତୁ ବନ୍ଧୁ, ସେଥିପାଇଁ ସରକାରଙ୍କ ତରଫରୁ ଏକ ଯେଉଁ ଫର୍ମ ଦିଆଯାଇଛି ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ, ଯେଉଁଟାକି ଆପଣଙ୍କର ମଧୁବାବୁ ଭତ୍ତା ଯୋଜନା ଆନେକ୍ସର। ଦେଖନ୍ତୁ, to be filled up by the PO, ଯେଉଁ ପଞ୍ଚାୟତର ରହିଲେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ରହିଲେ, ପିଓ ରହିଲେ, ତାଙ୍କ ଦ୍ୱାରା ଏ ଫର୍ମଟାକୁ ଫିଲ୍ଅପ୍ କରାଯିବ ଏବଂ ତାକୁ ବ୍ଲକକୁ ପଠାଇ ଦିଆଯିବ। ଦେଖନ୍ତୁ, ଯେଉଁମାନେ ନିଜ ଇଚ୍ଛା ମୁତାବକ ଚାହୁଁଛନ୍ତି ଯେ ତାଙ୍କର ଖାତା ଭତ୍ତା ଟଙ୍କାଟିକୁ ଡିବିଟି ମାଧ୍ୟମରେ ତାଙ୍କର ବ୍ୟାଙ୍କ ଖାତାକୁ ପଠାଇ ଦିଆଯାଉ ବୋଲି, ସେମାନେ ଫର୍ମ ଫିଲ୍ଅପ୍ କରି ଯେଉଁ ଏଇ ମାସରେ ଯେଉଁ ଭତ୍ତା ବଣ୍ଟାଯିବ ବା ନେକ୍ସଟ ମାସରେ ଆପଣଙ୍କୁ ବି ଦିଆଯାଇପାରେ ଫର୍ମ, ତ ଆପଣମାନେ ଫିଲ୍ଅପ୍ କରି ଆପଣମାନେ ଦେଇପାରିବେ। ଦେଖନ୍ତୁ, ଏ ଫର୍ମରେ ରହିଛି ନାମ ଓ ବୟସ। ଆପଣଙ୍କର ନାମ ଲେଖାଯିବ, ବୟସ ଲେଖାଯିବ, ଗ୍ରାମ ପଞ୍ଚାୟତର ନାଁ ଏଠି ଲେଖାଯିବ, ତା ସହିତ ବ୍ଲକର ନାଁ ଲେଖାଯିବ ଏବଂ ଜିଲ୍ଲାର ନାଁ ଲେଖାଯିବ। ତାପରେ ପେନ୍ସନ୍ ମଞ୍ଜୁର ହୋଇଥିବା ସାଙ୍କସନ୍ ଅର୍ଡ଼ର ନମ୍ବର। ତ ଆପଣମାନେ ଯେଉଁ ଭତ୍ତା ପାଉଛନ୍ତି, ଆପଣଙ୍କର ଗୋଟେ ସାଙ୍କସନ୍ ଅର୍ଡ଼ର ରହିଛି, ଭତ୍ତା ମଞ୍ଜୁରର ଗୋଟେ ସାଙ୍କସନ୍ ଅର୍ଡ଼ର ରହିଛି, ସେ ନମ୍ବରଟାକୁ ଏଠି ପିଓ ଫିଲ୍ଅପ୍ କରିବେ। ତା ସହିତ ମାସିକ ଭତ୍ତା ରାଶିର ପରିମାଣ। ଆପଣମାନେ 1000 ଟଙ୍କା ପାଉଛନ୍ତି କିମ୍ବା 1200 ଟଙ୍କା ପାଉଛନ୍ତି କିମ୍ବା 3500 ଟଙ୍କା ପାଉଛନ୍ତି, ସେଇ ଟଙ୍କାଟା ଏଠି ଆପଣଙ୍କର ଫିଲ୍ଅପ୍ ହେବ। ଏବଂ ଦେଖନ୍ତୁ, ଆପଣ ଏଠି ସମ୍ମତି ଦେବେ, ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ବିଡ଼ିଓଙ୍କୁ ମୋର ଆଧାର ଲିଙ୍କ ଆକାଉଣ୍ଟରେ ପେନ୍ସନ୍ ଜମା କରିବାକୁ ଅନୁରୋଧ କରୁଛି। ବ୍ୟାଙ୍କ ଆକାଉଣ୍ଟ ନମ୍ବର ସଂଗ୍ରହ କରିବା ଆବଶ୍ୟକ ନାହିଁ। ଯେହେତୁ ଡିବିଟି ମାଧ୍ୟମରେ ଆପଣଙ୍କର ଟଙ୍କାଟା ଯିବ, କେବଳ ଆଧାର ଦ୍ୱାରା ଆପଣଙ୍କର ଟଙ୍କାଟିକୁ ଛଡ଼ାଯିବ, ଆପଣଙ୍କର ଟଙ୍କାଟି ଆପଣଙ୍କ ବ୍ୟାଙ୍କ ଖାତାକୁ ଚାଲିଯିବ। ଏବଂ ଦେଖନ୍ତୁ, ଏଠି ରହିଛି ହିତାଧିକାରୀଙ୍କ ଦସ୍ତଖତ। ଯେଉଁ ହିତାଧିକାରୀ ଭତ୍ତା ପାଉଛନ୍ତି ମଧୁବାବୁ ଯୋଜନା ଅଧୀନରେ, ସେ ଏଠି ଦସ୍ତଖତ ତାଙ୍କର ଏଠି ଦେବେ। ଦେଲା ପରେ ଏହି ଫର୍ମଟିକୁ ବ୍ଲକରେ ଦିଆଯିବ ଏବଂ ଭତ୍ତା ସେକ୍ସନ ଅଧୀନରେ ଆପଣଙ୍କର ଭତ୍ତାଟିକୁ ଯେଉଁ ପଞ୍ଚାୟତକୁ ଛଡ଼ାଯାଉଛି, ପଞ୍ଚାୟତକୁ ଆଉ ନ ଦିଆଯାଇ ଆପଣଙ୍କ ବ୍ୟାଙ୍କ ଖାତାକୁ ଛଡ଼ାଯିବ। ଏହା ଥିଲା ଇନଫର୍ମେସନ୍, ଯେଉଁଟାକି ଆପଣଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆପଣଙ୍କ ଗୋଟେ ଅପଡେଟ୍ ଆସିଛି। ଏବଂ ଆଶା କରୁଛି, ଏଇ ମାସରେ ଯେଉଁ ଭତ୍ତା ବଣ୍ଟାଯିବ, ଆପଣଙ୍କୁ ଏ ଫର୍ମ ପଞ୍ଚାୟତ ତରଫରୁ ଦିଆଯିବ ବା ପିଓଙ୍କ ଦ୍ୱାରା ଫିଲ୍ଅପ୍ କରାଯିବ। ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ଭତ୍ତାଟି ବ୍ୟାଙ୍କକୁ ଛାଡ଼ିବା ପାଇଁ, ଆପଣ ଏହି ଫର୍ମ ଫିଲ୍ଅପ୍ କରି ପଞ୍ଚାୟତରେ ଦେଇପାରିବେ। ଧନ୍ୟବାଦ। Thank you for watching.